ନବୀନ କହିଲେ full menu in empty kitchen. Zomato କଥା କହି ଜବାବ ଦେଲା ବିଜେପି। ଆସିଲା ଚଳିତ ଆର୍ଥିକ ବର୍ଷର ବଜେଟ। 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରିବା ପରେ ଏଥରର ବଜେଟକୁ ଚିରାଚରିତ ଢଙ୍ଗରେ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ full menu in empty kitchen କହିଥିବା ବେଳେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁମାନେ ରାଜ୍ୟରେ ଅଛନ୍ତି, ସେମାନଙ୍କର ଅର୍ଥନୀତି ଉପରେ ଜ୍ଞାନ ଅଛି ବୋଲି ମୁଁ ଭାବୁନି। ନବୀନ ବାବୁ ଅର୍ଥନୀତି ବୁଝନ୍ତି। 24 ବର୍ଷ ଭିତରେ ଗୋଟେ ଦୁର୍ବଳ ରାଜ୍ୟକୁ ସଚ୍ଛଳ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି। ନବୀନ ବୁଝିଛନ୍ତି, ଏ ସରକାରର କୌଣସି ଭିଜନ ନାହିଁ। ଏଥର ବଜେଟ୍ ସବୁଠାରୁ ଖରାପ ବଜେଟ୍ ବୋଲି ଗୌତମ ବୁଦ୍ଧ କହିଛନ୍ତି। ସେପଟେ ନବୀନଙ୍କ ପ୍ରତିକ୍ରିୟାକୁ କଟାକ୍ଷ କରି କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ନବୀନଙ୍କ ଫୁଲ୍ ମେନ୍ୟୁ ଇନ୍ ଏମ୍ଟି କିଚେନ୍ ରିଆକ୍ସନର ଜୋମାଟୋ ଜବାବ ଦେଇଛନ୍ତି ସନ୍ତୋଷ। ସେ କହିଛନ୍ତି, ନବୀନ ସରକାରରେ ଥିଲା ବେଳେ ବି ଏକ ଧାଡ଼ିଆ ଉତ୍ତର ଦିଅନ୍ତି। ଆଜିକାଲି ମେନ୍ୟୁ କେତେ ଭଲ, ସେଇଟା ଗୁରୁତ୍ୱପୂର୍ଣ୍ଣ, କିଚେନ୍ ଦରକାର ନାହିଁ। ଲୋକ ଜୋମାଟୋରୁ ବି ଖାଦ୍ୟ ମଗେଇ ଖାଉଛନ୍ତି। ନବୀନ ବଜେଟରେ ମେନ୍ୟୁ ଠିକ୍ ଅଛି କହିଲେ ଆମେ ଖୁସି। ତାଙ୍କ ସରକାରରେ ନା ମେନ୍ୟୁ ଠିକ୍ ଥିଲା ନା କିଚେନ୍ ଥିଲା। ସେମାନେ ଏଡ଼େ ବଡ଼ ବଜେଟ୍ ଦେଖିନଥିଲେ ବୋଲି ସନ୍ତୋଷ ଖଟୁଆ କହିଛନ୍ତି।